ଦୁର୍ଗମ ଅଞ୍ଚଳରେ ଆଲୋକ ବର୍ତ୍ତିକା ସଦୃଶ୍ୟ ଉଭା ହୋଇଥିବା ବକାକୁଣ୍ଡରୁ ଚିକିତ୍ସାଳୟ ପରିଦର୍ଶନ କରି ସେଠାରେ ଆୟୋଜିତ ଏକ ସଭାରେ ଯୋଗ ଦେଇଛନ୍ତି ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବକାକୁଣ୍ଡରୁ ଗାଁରେ ଥିବା ଏହି ଚିକିତ୍ସାଳୟ ମା ସନ୍ତୋଷୀ ଜନକଲ୍ୟାଣ ଫାଉଣ୍ଡେସନ ଦ୍ୱାରା ପରିଚାଳିତ। ଏହି ଚିକିତ୍ସାଳୟରେ ବ୍ଲକର ଦୁର୍ଗମ ଅଞ୍ଚଳ ମାଲିଜୁବାନ ବିଜେପୁର ପାହାଡ଼ପଦର ଲାଖବାହାଲି ତ୍ରିଲୋଚନପୁର ସମେତ ପଡ଼ୋଶୀ ରାୟଗଡ଼ା ଜିଲ୍ଲାର କେତୋଟି ପଞ୍ଚାୟତବାସୀମାନେ ନିର୍ଭର କରିଥାନ୍ତି। ଏହି ଚିକିତ୍ସାଳୟର ପାଚେରୀ ଓ ଅସମ୍ପୂର୍ଣ୍ଣ କୋଠା ନିର୍ମାଣ ଉପରେ ଜନସାଧାରଣ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିଧାୟକ ପ୍ରଦୀପ ଦିଶାରି ଏସବୁ ସମସ୍ୟାର ସମାଧାନ କରାଯିବ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଅନୁଭବ କରୁଛି ଯେ ଏ ଅଞ୍ଚଳ ଲୋକମାନେ ଉତ୍ତମ ସେବା ପାଇପାରୁଛନ୍ତି ଯାହା ଏଇ ହସ୍ପିଟାଲ ମାଧ୍ୟମରେ। ଆଉ ଯେଉଁ ସମସ୍ୟା ଅଛି ଆପଣଙ୍କର ବିଲ୍ଡିଂରେ କଥା ଆଉ ଗୋଟେ ବାଉଣ୍ଡ୍ରି ନିହାତି ଭାବରେ ସେଟା କରାଯିବ। ବୈଠକରେ ପାଞ୍ଚଟି ଗ୍ରାମ ପଞ୍ଚାୟତର ନିର୍ବାଚିତ ଲୋକ ପ୍ରତିନିଧି ଓ ସାଧାରଣ ଜନତା ଯୋଗ ଦେଇଥିଲେ। ଲାଞ୍ଜିଗଡ଼ ପ୍ରତିନିଧି ଦୁଃଖୀଶ୍ୟାମ ନାଗଙ୍କ ରିପୋର୍ଟ ଓଡ଼ିଆ ବାର୍ତ୍ତା .in।